14.32 meters tall, making it
ଆପଣମାନେ ଗୋଟେ ଛୋଟ ମନୁମେଣ୍ଟ ଦେଖିବାକୁ ପାଇବେ। ମାନେ ଅଛି ମାନେ ଫିଲ୍ମରେ ଦେଖିଥିବେ ଏଇଭଳିଆ ବହୁତ ସାରା ମନୁମେଣ୍ଟ ଆପଣମାନେ ନିଶ୍ଚିନ୍ତ ଦେଖିଥିବେ। ଇଏ ବି ଏ ଯେଉଁ ମନୁମେଣ୍ଟଟି ତିଆରି ହେଇଛି କେବଳ ପଥରରେ, କୌଣସି ସିମେଣ୍ଟର କି କୌଣସି ରଡ଼ କିମ୍ବା କୌଣସି ବ୍ରିକ୍ସର ବି ୟୁଜ୍ କରାହେଇନି। ଏଠି ଡୋର୍ ଟାଇପ୍ର ସବୁ ଉପରେ ଅଛି ଏଇ ଯେଉଁ ମନୁମେଣ୍ଟର ଚାରିପଟରେ ପୁରା।